ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଆଜି ହୀରାକୁଦରୁ ଛଡ଼ାଯାଇଛି। ଉପରମୁଣ୍ଡରେ ଲଗାଣ ବର୍ଷା କାରଣରୁ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇଛି। ହୀରାକୁଦ ଡ୍ୟାମ୍ର ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ ଆଜି ଜଳସ୍ତର ବଢ଼ି 618.21ରେ ପହଞ୍ଚିଛି। ବର୍ତ୍ତମାନ ହୀରାକୁଦର ଗୋଟିଏ ଗେଟ୍, 7 ନମ୍ବର ଗେଟ୍କୁ ଖୋଲି ଦିଆଯାଇଛି। ଗେଟ୍ ଖୋଲିବା ପୂର୍ବରୁ ଯେଉଁଭଳି ଭାବରେ ପ୍ରତିବର୍ଷ ପୂଜାର୍ଚ୍ଚନା କରାଯାଏ, ସେହିଭଳି ପୂଜାର୍ଚ୍ଚନା ପରେ ପାରମ୍ପରିକ ନିୟମ ଅନୁଯାୟୀ 7 ନମ୍ବର ଗେଟ୍କୁ ଖୋଲି ଦିଆଯାଇଛି। ତଳମୁଣ୍ଡରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା କାରଣରୁ ଆଜି କେବଳ ଗୋଟିଏ ମାତ୍ର ଗେଟ୍ ଖୋଲା ରହିବ ଏବଂ ଅପରାହ୍ନରେ ଏହି ଗେଟ୍କୁ ବନ୍ଦ କରି ଦିଆଯାଇପାରେ। ଉପରମୁଣ୍ଡରେ ଲଗାଣ ବର୍ଷା ଏବଂ ଛତିଶଗଡ଼ ତାର ଗେଟ୍ ଖୋଲୁଥିବା କାରଣରୁ ତଳମୁଣ୍ଡର ବନ୍ୟା ପରିସ୍ଥିତିକୁ ଲକ୍ଷ୍ୟ କରି ଆଗକୁ ଆହୁରି ଅଧିକ ଗେଟ୍ ଖୋଲାଯିବାର ଆଶଙ୍କା ରହିଛି। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଏତିକି। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ଜୟ ଜଗନ୍ନାଥ।